ହେଲେ କୃଷ୍ଣ ଡ୍ରେସ୍ରେ କେତେ ସୁନ୍ଦର ଲାଗୁଛନ୍ତି। ଏଇ ଜନ୍ମାଷ୍ଟମୀରେ ମୁଁ ତାଙ୍କ ପାଇଁ ଏମିତି ଡ୍ରେସ୍ ଆଣିକି ସଜାଇ ଦେଇଥିଲି। ତ ମୋ ପାଖେ ରାଧାଙ୍କର ତ ବିଗ୍ରହ ନାହିଁ, ଆଉ ପବିତ୍ର ରାଧାଷ୍ଟମୀରେ ମୁଁ ସେଇ କୃଷ୍ଣଙ୍କ ପାଇଁ ପୁଣି ନୂଆ ନୂଆ ଡ୍ରେସ୍ କିଛି ବନେଇଛି ହାତରେ। ତ ସେ ଡ୍ରେସ୍ ଆଜି ତାଙ୍କୁ ପିନ୍ଧାଇବାକୁ ଯିବି। ତେବେ ଚାଲନ୍ତୁ କୃଷ୍ଣଙ୍କୁ ଆମେ ନୂଆ ଡ୍ରେସ୍ରେ ସଜାଇ ଦେବା।
ଆଲୋକ ମୁଁ ତାଙ୍କ ମୁଣ୍ଡ ଚାରିପଟେ ଗୁଡ଼ାଇ ଦିଏ, ଠିକ୍ ପଗଡ଼ି ଭଳି ଦେଖାଯାଏ। ଏଥର କିନ୍ତୁ ମୁଁ ତାଙ୍କ ପାଇଁ ଗୋଟେ ନୂଆ ପଗଡ଼ି ବି ଆଣିଛି। ଦେଖିବା ସେ ପଗଡ଼ିରେ କେମିତି ଦେଖାଯାଉଛନ୍ତି।